ବିଗତ 2019 ଅଗଷ୍ଟ 4 ତାରିଖରେ ଆମ ସମସ୍ତଙ୍କୁ ଦର୍ଶନ ଦେଇଛନ୍ତି ଆଉ ବହୁତ ଅଲୌକିକ ଦେଖିଛନ୍ତି ଆଉ ଦୀର୍ଘ 4 ବର୍ଷ ହେଲା ଆମେ ତାଙ୍କ ଯାତ୍ରା କରି ଆସୁଛୁ ଦଣ୍ଡଯାତ୍ରା ଆଉ ମା ଆମକୁ ବହୁତ ପ୍ରତିଜ୍ଞା ଦେଖିଛନ୍ତି ଆମେ ତାଙ୍କର ତୁଚ୍ଛ ସେବକ ଆଉ ସେବା କରିବି ଆସୁଛୁ ଆଉ ମା ଆଜି ଯେଉଁ ସକାଳେ ଆମକୁ ଯେଉଁ ତାଙ୍କର ପାଦଚିହ୍ନ ଦେଖାଇ ନଗର ପରିକ୍ରମା କରି ଆମମାନଙ୍କୁ ଯେଉଁ ଦର୍ଶନ ଦେଇଛନ୍ତି ସେଥିରେ ଆମେ ସମସ୍ତେ ଆଶ୍ଚର୍ଯ୍ୟ ଆଉ ସେଇ ଆଶ୍ଚର୍ଯ୍ୟକୁ ନେଇକି ଆମେ ମାଆଙ୍କ ଚରଣରେ ସମସ୍ତେ ନତମସ୍ତକ ସେବକ ଆଉ ଏଇଥିପାଇଁ ଆମେ ମାଆଙ୍କୁ କୋଟି କୋଟି ପ୍ରଣାମ କରୁଛୁ ଆଉ ମା ଆମକୁ ସମସ୍ତଙ୍କୁ ଘଣ୍ଟ ଗୁଡ଼ାଇ ରଖନ୍ତୁ ଆଉ ଜଗତକୁ ମଧ୍ୟ ଆଶିଷ ଆଶୀର୍ବାଦ ଦେଇ ରଖନ୍ତୁ ତ ଆଜକୁ ତିନି ବର୍ଷ ହେଇଗଲାଣି ତ ମାଆଙ୍କର ଦଣ୍ଡଯାତ୍ରା ଆରମ୍ଭ ହେବା ଠାରୁ ତା ସେବା କରି କରି ଆସୁଛି କିନ୍ତୁ କାଲି ସନ୍ଧ୍ୟା ଆଳତୀ ସମାନ ଆଳତୀ ଦେଇସାରିଲା ପରେ ତ ଆମେ ଯେମିତି ଗେଟ୍ ବନ୍ଦ କରାଯାଏ ସେହିପରି ଗେଟ୍ ବନ୍ଦ କରିକି ଯାଇଛୁ ତ ଆଜି ସକାଳ ଶୁଭ ସକାଳ ବେଳୁ ଆସିକି ମନ୍ଦିର ଦ୍ୱାର ଖୋଲିବା ସମୟରେ ତା'ର ଗୋଟେ ଅଚାନକ ମାଆଙ୍କର ଏତେ ଶକ୍ତି ମାଆ ଦକ୍ଷିଣକାଳୀଙ୍କର ସେ ତା ପାଦଚିହ୍ନ ପକାଇ ମନ୍ଦିରରୁ ବାହାରକୁ ଆସିଛନ୍ତି ତ ସେଇ ଦେଖି ଗାଁ ଲୋକଙ୍କୁ ସମସ୍ତଙ୍କୁ ଡକା ହେଇଛି ଗାଁ ଲୋକ ଆସିଛନ୍ତି ଭକ୍ତମାନେ ବି ବହୁତ ଦୂରରୁ ଆସିଛନ୍ତି ଦେଖିବାକୁ ମାଆଙ୍କର ପାଦଚିହ୍ନ।